ବାର ଥିଲା ଆଜି ବୁଧବାର, ଇଚ୍ଛା ହେଲା କ'ଣ ଟିକେ ଆଜି ଆଇଁଷ ପାଣି ଖାଇବା ପାଇଁ। କ'ଣ ଖାଇବି ଭାବି ଭାବି ମନ ଭିତରେ କିଛି ବି ପଶିଲାନି। କିଛି ସମୟ ପରେ ଭାବିଲି କି ଆଜି ଟିକେ ମାଛ ଘାଣ୍ଟ ତରକାରୀ ବନେଇଦେବା। ମାଛ ଘାଣ୍ଟ ତରକାରୀ ବନେଇବା ପାଇଁ ଚୁଲି ପାଖରେ ମୁଁ ସବୁ ଜିନିଷ ରେଡ଼ି କରି ଥୋଇ ଦେଇଛି। ଯେତେବେଳେ ମୁଁ ଛୋଟ ହୋଇଥିଲି ସେତେବେଳେ ମାଛ ଖାଇବା ପାଇଁ ମୁଁ ବହୁତ ଡରେ, କାହିଁକିନା କାଳେ ତଣ୍ଟି କଣ୍ଟାଟି ବାଜିଯିବ କି। ଛୋଟବେଳର ସେଇ ଗୁଡ଼ାଇ ସ୍ମୃତି ଗୁଡ଼ା ଏମିତି ମନରେ ରହିଯାଇଥାଏ, କାରଣ ଛୋଟବେଳର କଥା ଗୁଡ଼ା ସବୁବେଳେ ମେମୋରିଜ୍ ହୋଇ ରହିଯାଇଥାଏ। ଆପଣମାନଙ୍କ ଭିତରୁ କାହାକୁ ଛୋଟବେଳେ ତଣ୍ଟିରେ କଣ୍ଟା ଲାଗି ଗୋଟେ କମେଣ୍ଟ କରିଦିଅନ୍ତୁ। ସେ ଯାହା ବି ହଉ ଆଇଁଷ ପାଣି ଆସିଛି, ମନରେ ମୋର ଭାରି ଖୁସି। ଆପଣମାନଙ୍କ ଭିତରୁ କାହାକୁ ମାଛ ଘାଣ୍ଟ ତରକାରୀ ପସନ୍ଦ ଗୋଟେ କମେଣ୍ଟ କରିଦିଅନ୍ତୁ, ଆଉ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସହିତ ଗପ ଏପଟେ ମୋ ମାଛ ଭଜା ରେଡ଼ି ହେଇକି ଆଳୁ ଭଜା ବି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ କଢ଼େଇରେ ଆଉ ଟିକେ ତେଲ ପକାଇ ସେଥିରେ ପିଆଜ ପକାଇ ଟିକେ ଭଜାଭଜି କରିଦେବା। ଆଉ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା ରସୁଣ ପେଷ୍ଟଟିକୁ ପିଆଜରେ ପକାଇଦେବା। ପକାଇ ସାରିଲା ପରେ ଟିକେ ଆମେ ଏପଟ ସେପଟ କରି ଘଣ୍ଟା ଘଣ୍ଟି କରିସାରିଲା ପରେ ସେଥିରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା, ଆଉ ଟିକେ ଲୁଣ ଆଉ ହଳଦୀ ଆଡ଼୍ କରିକି ଆଉ ଟିକେ କଷାକଷି ଷ୍ଟାର୍ଟ କରିଦେବା। କଷାକଷି ଷ୍ଟାର୍ଟ କରିସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଟିକେ ଆଡ଼୍ କରିଦେବା। এইଭଳି ମସଲାଟିକୁ ଭଲ ଭାବରେ କଷାକଷି କରିସାରିଲା ପରେ ମସଲା କଷାଟା ପୁରା ଫୁଲ୍ ରେଡ଼ି ହେଇସାରିଲାଣି। এইଭଳି ଭାବରେ ଆମ ମସଲାଟି ଭଲ ଭାବରେ କଷା ହେଇଯାଇଛି। ଆପଣମାନେ ତ ଦେଖିପାରୁଥିବେ ମସଲାଟିର କଲର୍ କେଉଁ ଭଳି ଆସିଛି। ତାହେଲେ ମସଲାଟି ଭଲ ଭାବେ ଏବେ କଷା ହୋଇସାରିଛି। ଭଲ ଭାବରେ ମସଲା କଷା ହେଇସାରିଲା ପରେ ଆମେ ଭାଜିକି ରଖିଥିବା ମାଟି ଆଳୁ ଆଉ ଆଳୁକୁ ଏଇ ମସଲାରେ ପକାଇକି ଆଉ ମସୁର ଜାଇଟିକୁ ପକାଇକି ବି କିଛି ସମୟ ଘାଣ୍ଟିବାକୁ ଛାଡ଼ିଦେବା। ଭଲ ଭାବରେ ଆଳୁ ଆଉ ମସୁର ଜାଇ ମାଟି ଆଳୁଟିକୁ ଭଲ ଭାବରେ କଷାକଷି କରିଦେବା। କଷି ସାରିଲା ପରେ ସେଥିରେ ଆମର ଯେତିକି ପାଣି ଦରକାର ଆମେ ସେତିକି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ କିଛି ସମୟ ତରକାରୀଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ତରକାରୀରେ ପାଣି ଦେଇ ସାରିଲା ପରେ ତରକାରୀ ଏପଟେ ଫୁଟିବାରେ ଲାଗିଲା। ତରକାରୀ ଫୁଟୁ ଫୁଟୁ ବୋଉ ଏପଟେ ଭଜା ହୋଇ ରହିଥିବା ମାଛକୁ ଛୋଟ ଛୋଟ ପିସ୍ କରିବାରେ ଲାଗିଗଲା, କାହିଁକିନା ମାଛ ଘାଣ୍ଟ ତରକାରୀ ପାଇଁ ମାଛଟିକୁ ଛୋଟ ଛୋଟ କରି ପକାଯାଏ। এইଭଳି ଭାବରେ ରୋଷେଇଟି ଯେତେ ଶୀଘ୍ର ହୋଇ ଆସୁଥାଏ ମୋ ପେଟରେ ଭୋକ ସେତେ ବଢ଼ି ଯାଉଥାଏ। এইଭଳି ଭାବରେ ଆପଣମାନଙ୍କ ସହିତ ଗପୁ ଗପୁ ମୋ ବୋଉର ଏପଟେ ମାଛ ଛଡ଼ା ଫୁଲ୍ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଛଡ଼ାଛଡ଼ି ହୋଇଥିବା ମାଛଟିକୁ ଫୁଟୁଥିବା ତରକାରୀରେ ଆମେ ପକାଇଦେବା। ପକାଇ ସାରିଲା ପରେ ଆଉ କିଛି ସମୟ ତରକାରୀଟିକୁ ଫୁଟିବା ପାଇଁ ଛାଡ଼ିଦେବା। କଢ଼େଇରେ ମାଛ ପକାଇ ସାରିଲା ପରେ କିଛି ସମୟ ପାଇଁ ଆମେ ଟିକେ ଘଣ୍ଟା ଘଣ୍ଟି କରିଦେବା। ଘଣ୍ଟା ଘଣ୍ଟି କରିସାରିଲା ପରେ ଆମେ ତରକାରୀଟିକୁ ଚୁଲିରେ କିଛି ସମୟ ପାଇଁ ବସେଇକି ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ ତରକାରୀରେ ଆଳୁ ଆଉ ପଡ଼ିଥିବା ମାଟି ଆଳୁଟି ଭଲ ଭାବରେ ସିଝିଗଲେ ଘାଣ୍ଟଟି ଭଲ ଟେଷ୍ଟ ଆସିବ। ସେଥିପାଇଁ ଆମେ କିଛି ସମୟ ଚୁଲିରେ ଏଇ ତରକାରୀଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ତରକାରୀଟିକୁ ଓହ୍ଲେଇ ସେଥିରେ ଟିକେ ଗରମ ମସଲା ଆଡ଼୍ କରିକି ତାପରେ ଧନିଆ ପତ୍ର ବି ପକାଇଦେବା। এইଭଳି ଭାବରେ ବର୍ତ୍ତମାନ ମାଛର ଘାଣ୍ଟ ତରକାରୀଟି ମାନେ ମାଛ ଘାଣ୍ଟିଆଟି ଫୁଲ୍ ରେଡ଼ି ହେଇସାରିଛି। ଆମେ କ'ଣ କରିବା ନା ମାଛ ଘାଣ୍ଟିଆଟିକୁ ଦେଖିପାରୁଥିବେ କେଉଁଭଳି ଭାବରେ ହେଇଛି, ଆଉ ଘାଣ୍ଟିଆଟିର କଲର୍ଟି ବି ବହୁତ ସୁନ୍ଦର ଆସିଯାଇଛି। ତରକାରୀର ଏମିତି କଲର୍ ଦେଖୁ ଦେଖୁ ମୋର ବି ଟିକେ ଟେଷ୍ଟ କରିବା ପାଇଁ ଇଚ୍ଛା ହେଲା। ମୁଁ କ'ଣ କଲି ନା ତରକାରୀ ଟିକେ ଆଣିକି ତାକୁ ଟିକେ ଟେଷ୍ଟ କରିବା ପାଇଁ ଲାଗି ପଡ଼ିଲି। ଯଦି ଆପଣମାନଙ୍କୁ ମୋର ଏଇ ଗାଉଁଲି ଷ୍ଟାଇଲ୍ ମାଛ ଘାଣ୍ଟିଆ ରେସିପିଟି ପସନ୍ଦ ଆସିଥାଏ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଭିଡ଼ିଓଟିକୁ ଛୋଟ ଲାଇକ୍ଟେ କରିଦେବେ। ଜୟ ଜଗନ୍ନାଥ।